କ୍ଷେତରୁ ଶୁଭୁଛି ହଳୁଆ ଗୀତ, ଗୀତ ସହିତ ତାଳ ତୁଳିଛି ହୁଳୁହୁଳି, ହୁଳୁହୁଳି ଆଉ ଗୀତରୁ ଉତ୍ସାହ ପାଇ ଚାଷୀ ମାତିଛି କାମରେ। କେବେ ପ୍ରଭୁ ଶ୍ରୀରାମଙ୍କ ଲୀଳା ତ କେବେ ପ୍ରକୃତିର ବନ୍ଦନା ସ୍ଥାନିତ ହୋଇଛି ଏଭଳି ଲୋକଗୀତରେ। ସାଧାରଣ ଜନଜୀବନର ମଜାଳିଆ କଥାକୁ ଗୀତରେ ଗାଉଛି ଚାଷୀ, ଆଧ୍ୟାତ୍ମିକତା ସହିତ ହାସ୍ୟରସ ତାର ଶ୍ରମଭାରକୁ ହାଲକା କରାଇଛି। ଏଭଳି ଗୀତ ଚାଷୀ ମୂଲିଆଙ୍କ ମନୋରଞ୍ଜନ କରିବା ସହିତ ସାମାଜିକ ଗ୍ରହଣୀୟତା ଦିଗରେ କରାଉଛି ସଚେତନତା। ହଳୁଆ ଗୀତ ବର୍ଷ ପରେ ବର୍ଷ ଧରି ଗ୍ରାମୀଣ ଓଡ଼ିଶାରେ ପ୍ରଚଳିତ ଥିଲା, ଏବେ ଏହା ଲୋପ ପାଇବାକୁ ବସିଥିବା ବେଳେ ଆସିକା ଅଞ୍ଚଳର ଚାଷୀ ଓ ମୂଲିଆମାନେ ଏହାକୁ ବଞ୍ଚାଇ ରଖିଛନ୍ତି। ବର୍ତ୍ତମାନରୁ ବାପା ଗୋସେଇ ବାପାଙ୍କ ଅମଳରୁ ଏପରି ଗୀତ ଗାଇ ଆସୁଥିଲେ ଚାଷୀମାନଙ୍କୁ ଖୁସି କରିବା ପାଇଁ। କାହିଁକି ନା ଏ ଗୀତ ଗାଇଲେ ଯେତେ ଗୁଡ଼ିଏ ସ୍ତ୍ରୀ ଲୋକ ଆସିଛନ୍ତି ସେମାନେ ଅତି ଶୀଘ୍ର ଖୁସିରେ କାମ ସାରିପାରିବେ ଏବଂ ଆମକୁ ମଧ୍ୟ ପରିଶ୍ରମ ଜଣାପାରିବ ନାହିଁ। ଆମମାନେ ହଳ ଲଙ୍ଗଳ କରିକି ମୋହି ଦେଇକି ଆମମାନେ ବିଲ କାମ ସାରି ଘରକୁ ଫେରିଯାଉ। ପରମ୍ପରା ଅଛି, ବାପା ଗାଉଥିଲେ, ଗୋସେଇ ବାପା ଗାଉଥିଲେ, ଗାଁ ଲୋକ ଗାଉଥିଲେ, ତା ଭିତରେ ଆମେ ହେଲେ ଗାଉଛୁ। ଆମେ ଯେଉଁ ଭୋକ ଉପାସ ଖୁସି ଲାଗେ ଆଉ ମୂଲ୍ୟାଙ୍କର ଖୁସି ହେଲେ ଗାଇଲେ ଆମେ ଖୁସି ଲାଗେ, ଆରାମ ଯେଉଁ ପରିଶ୍ରମଟା ଜଣାପଡ଼େ ନାହିଁ। ଆଠଟା ବେଳକୁ ଆସୁ ବିଲ କ୍ଷେତ୍ରରେ ଲାଗୁଛୁ, ବାରଟା ବେଳକୁ ଭୋକ ହେଲେ ଖାଇ ପିଇ ଯାଉଛୁ, ଖାଇକିରି ଆସୁଛୁ, କାମେ ଲାଗୁଛୁ ଆଉ। ଶ୍ରାବଣ ଯାଇ ଆସିଛି ଭାଦ୍ରବ, ବର୍ଷା ହେବା ପରେ ପୁଣି ଆରମ୍ଭ ହୋଇଛି ପଛେଇ ଯାଇଥିବା ଚାଷ କାମ। କ୍ଷେତରେ ଏବେ ଧାନ ରୁଆ ସମୟ, ହଳ ବଳଦ ଜୋଚି ଦିଆ ଚାଲିଛି ମଇ। ମଇ ଦ୍ୱାରା ମାଟି ସମତଳ ହେବା ପରେ ରୁଆ ହେଉଛି ତଳି। ପୁରୁଷମାନେ ବଳଦ ଜୋଚି ହଳରେ ନିୟୋଜିତ ଥିବାବେଳେ ମହିଳାମାନେ ସବୁଠୁ କଷ୍ଟକର ତଳି ରୁଆ କାମରେ କରିଛନ୍ତି ମନୋଯୋଗ। କୃଷିରେ ଟ୍ରାକ୍ଟରର ପ୍ରୟୋଗ ମାମୁଲି କଥା ହୋଇଥିବା ବେଳେ ଏଠାରେ ପାରମ୍ପରିକ ହଳ ବଳଦ ଓ ଲୋକଗୀତ ଚାଷୀଙ୍କ ପାଲଟିଛି ସମ୍ବଳ। ଟ୍ରାକ୍ଟର ଚାଷଠାରୁ ହଳ ବଳଦ ଚାଷ ବେଶ ଭଲ ବୋଲି କହିଛନ୍ତି ଜଣେ ପୁରୁଖା ଚାଷୀ। ଗୀତ ଗାଇ ଚାଷ କଲେ ମନ ଉତ୍ସାହିତ ହେଉଛି, ଯେଉଁକି ଯେଉଁ ପରିଶ୍ରମଟା ଜଣାପଡ଼ୁନି ତାଙ୍କୁ, ଖରା ବର୍ଷା ବି ଜଣାପଡ଼ୁନି। ଗୀତ ଗାଇଲେ କାମ ଅଧିକ ହେଉଛି ଆଉ ଆଗ୍ରହ ଲାଗୁଛି କାମ କରିବା ପାଇଁ। ହଳ ଚାରିଆଡ଼େ ଲୋପ ପାଇଲାଣି, ଆମ ପାଖାପାଖି ସବୁ ଗାଁରେ ତିନିଟା ଚାରିଟା ପାଞ୍ଚଟା ହଳ ଅଛି, ଆଉ ହଳରେ କରିବା ଦ୍ୱାରା ଟ୍ରାକ୍ଟରରେ ଯେତିକି ଚାଷ ହେଉଛି ହଳରେ ଅଧିକ ଚାଷ ହେବ। ଗୀତଟା ଗାଇଲେ ଚାଷୀମାନଙ୍କର ମନ ଫୁର୍ତ୍ତି ହେବ, ହଳ ମଧ୍ୟ ତା ଚଞ୍ଚଳ ଚାଲିବ, ଗୋଟେ ଆନନ୍ଦ ବି ଗୋଟେ ଗାଉଛନ୍ତି ଆଉ। ବହୁତ ପ୍ରକାର ଗୀତ ଅଛି, ଯେଉଁ ଯେଉଁ ପ୍ରକାର ଗାଇପାରିଲା ମନକୁ ନେଇକିରି। କୁହରେ ପଡ଼ିଲା ଇଟା ଡେଙ୍ଗେଇ ଗୋଡ଼େରେ ଲୋ ସରୁ ଅଳତା, ସରୁ ଅଳତା ଲୋ ତତେ ଘେନି ଯିବି କଲିକତା। ଜନଜୀବନରୁ ହଜିଯାଇଥିବା ଲୋକଗୀତ ପରମ୍ପରାକୁ ଉଜ୍ଜୀବିତ ସହିତ ଗଞ୍ଜାମର ଚାଷୀମାନେ ସ୍ଥାନୀୟ କୃଷି ଅଭ୍ୟାସକୁ ପ୍ରକୃତି ଅନୁକୂଳ କରାଇ ଅନ୍ୟମାନଙ୍କ ପାଇଁ ପାଲଟିଛନ୍ତି ଆଦର୍ଶ। ଆସିକାରୁ କ୍ଷୀରଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।